ନମସ୍କାର, ବହୁତ ବହୁତ ସାରା ସ୍ୱାଗତ ଶଶୀ କିଚେନ୍ସକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ନୂଆ ରେସିପି, ଲଞ୍ଚ ସିମ୍ପଲ୍ ଥାଳିଟା। ତ ଆଜି ମୁଁ ବନେଇବି ନଡ଼ିଆ ଚିଙ୍ଗୁଡ଼ି ରସ, ଯେଉଁଟାକି ବହୁତ ଜୁସି ଆଉ ବହୁତ ଟେଷ୍ଟି ମଧ୍ୟ। ବନେଇବା ଚାଲନ୍ତୁ ଆରମ୍ଭ କରିବା। ତା ପାଇଁ କ'ଣ ସବୁ ଆବଶ୍ୟକତା ଆଗେ ଦେଖିନେବା। ମୁଁ ଏଠି ନେଇଛି କିଛି ଅଦା, ଡାଲଚିନି, ଗୁଜୁରାତି, ଗୋଲମରିଚ, ଗୋଟେ ପିଆଜ, ଧଣିଆ ପତ୍ର, ଖଣ୍ଡ ଖଣ୍ଡ କାଟି ରଖିଥିବା ପିଆଜ, ଟମାଟର ଆଉ କିଛି ରସୁଣ ଛଡ଼େଇ ରଖିଛି। ଏଠି ରଖିଛି ଗୋଟେ ନଡ଼ିଆର ଆମର ରସ ଆଉ ଏଠି ରଖିଛି କିଛି ଆଳୁ ପାଣିରେ ପୁରେଇ, ଯେଉଁଟାକି କଳା ପଡ଼ିବନି। ତ ଆପଣମାନେ ଚାହିଁଲେ ଆଳୁ ଏଠି ସ୍କିପ୍ କରିପାରିବେ, ଆପଣଙ୍କୁ ଯଦି ପସନ୍ଦ ନାହିଁ। ଏଠି ମୁଁ ଗୋଟେ ଗ୍ରାଇଣ୍ଡର କପ୍ରେ ଖଣ୍ଡ ଖଣ୍ଡ ରଖିଥିବା ଆମର ଗୋଟେ ପିଆଜକୁ ଆଉ ଆମର ଶୁଖିଲା ମସଲାକୁ, ଅଦା ରସୁଣକୁ ଏଠି ଆମେ ଗୋଟେ ଭଲ ଫାଇନ୍ ପେଷ୍ଟ ନ ବନେଇ ଏଠି ଟିକେ ଖଣ୍ଡ ଖଣ୍ଡ ପେଷ୍ଟ ବନେଇବା। ଦେଖନ୍ତୁ, ମୁଁ ଏଠି ପୁରା ଦର ଦର ଖଣ୍ଡ ଖଣ୍ଡ ବାଲା ପେଷ୍ଟ ବନେଇଛି। ତ ଆପଣ ମାନେ ଚାହିଁଲେ ମସଲା କମ୍ ବେଶୀ କରିପାରିବେ ଆପଣମାନଙ୍କ ଚିଙ୍ଗୁଡ଼ି ହିସାବରେ। ମୁଁ ଏଇଠି 1 କେଜିର ଚିଙ୍ଗୁଡ଼ି ନେଇଛି, ତ ମୁଁ ଏଇ ହିସାବରେ ନେଇଛି। ଗୋଟେ ପିଆଜ ପେଷ୍ଟ ବନେଇଛି ଆଉ ଦୁଇଟି ବଡ଼ ସାଇଜ୍ର ପିଆଜକୁ ମୁଁ ପୁରା ପତଲା ପତଲା କରି କାଟି ରଖିଛି। ତ ଚିଙ୍ଗୁଡ଼ିରେ ଲୁଣ ହଳଦୀ ଗୋଳେଇକିନା ଆମେ ଏଠି ଗୋଟେ କଢ଼େଇରେ ତେଲ ପକାଇକିନା ଗରମ କରିଦେବା। ତା ଦେହରେ ଆଡ଼୍ କରିଦେବା ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକୁ ଆମେ ବେଶୀ ସିଧା କରି ଭାଜିବା ନାହିଁ, କାହିଁକିନା ଆମର ଚିଙ୍ଗୁଡ଼ି ନଡ଼ିଆ ରସ ଯେତେବେଳେ ଦିଆଯିବ, ସେତେବେଳେ ବହୁତ ଜୁସି ବନିବନି, ଶୁଖା ଶୁଖା ଲାଗିବ। ତ ସେଥିପାଇଁ ପୁରା ସିଧା କରି ଭାଜିବାନି। ହାଲକା ଭାବେ ଯେମିତି ତା ପାଣି ଟିକେ ବାହାରେ ନା ଭାଜିଲା ବେଳେ, ସେଇଟା ମରିଗଲେ ବାସ୍ ସେତିକି ହିଁ ଭାଜିବେ। ତ ସେଇ କଢ଼େଇରେ ମୁଁ ତେଲ ଆଡ଼୍ କରି, ତେଲ ଗରମ ହେବା ପରେ ମୁଁ କାଟିକିନା ରଖିଥିବା ଆଳୁକୁ ଭଲ ଭାବେ ଭାଜିଦେବି। ଦେଖନ୍ତୁ, ପୁରା ଘୋଡ଼େଇ ଘୋଡ଼େଇକିନା ପୁରା ଭଲ ସିଝିଲା ଭଳି ଭାଜିବେ। ଲୁଣ ହଳଦୀ ମୁଁ ଦେଇନି, ସେଇଥିରେ ମୁଁ ଭାଜିଥିଲି ଚିଙ୍ଗୁଡ଼ି ବୋଲି ଟିକେ ୟେଲୋ ଦେଖାଉଛି। ତାପରେ ମୁଁ କିଛି ତେଲ ଦେଇକିନା ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାକେ ଟିକେ ପିଆଜକୁ ଭାଜିଲି। ତା ଦେହରେ ମୁଁ ଆଡ଼୍ କରିଛି ଆମର ଲଙ୍କା ଗୁଣ୍ଡ ଗୋଟେ ଚାମଚ, କାହିଁକିନା ସେଇ ସମୟରେ ଆଡ଼୍ କଲେ ଭଲ କଲର୍ ଆସେ। ତାପରେ ଟମାଟରକୁ ଆଡ଼୍ କରିକିନା ଟିକେ ଭାଜିଦେଲି। ତାପରେ ଆଡ଼୍ କଲି ଆମର ପେଷ୍ଟ ବାଲା ମସଲାକୁ, ଆମର ଅଦା ରସୁଣ ପେଷ୍ଟକୁ। ତାକୁ ଭଲ ଭାବେ ଟିକେ ଗୋଳେଇକିନା ମୁଁ ଏଠି ଟିକେ ଢାଙ୍କୁଣୀ ଦେଇଥିଲି, କାହିଁକିନା ମସଲାଟି ଯେତେ ଭଲ ସିଝିବ, ଭଲ ଟେଷ୍ଟ ଆସିବ। ଏଠି ମୁଁ ମସଲା ଆଡ଼୍ କରୁଛି ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ଗୋଲମରିଚ, ଆମର ହାତ ତିଆରି ଗରମ ମସଲା ଆଉ ହଳଦୀ ପାଉଡ଼ର। ଏ ସବୁକୁ ଭଲ ଭାବେ ମିକ୍ସ କରିକିନା ମୁଁ ଏଠି ଆଡ଼୍ କରୁଛି କିଛି ପାଣି। ଆମର ମାନେ ମସଲା ଦିଆ ଧୁଆ ପାଣିକୁ ହିଁ ଆଡ଼୍ କରୁଛି। ତାକୁ ଆଡ଼୍ କରିକିନା ଏମିତି ଭଲ ଭାବେ ମିକ୍ସ କରିଦେଇକିନା ମୁଁ ଏଠି କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେବି, କାହିଁକିନା ମୋତେ ମସଲାଟି ଯେତେ ସିଝିଲେ ତା'ର ଫ୍ଲେଭରଟା ସେତେ ଭଲ ଆସେ। ତ ସେଥିପାଇଁ ଢାଙ୍କୁଣୀ ଦେଇ ଟିକେ ସିଝେଇ ସାରିଲା ପରେ ମୁଁ ଏଠି ଆଡ଼୍ କରୁଛି ଆମର ଭାଜିକିନା ରଖିଥିବା ଆଳୁକୁ। ତାକୁ ଆମେ ଭଲ ଭାବେ କଷିବା। ଏଇ ସମୟରେ ହିଁ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା, ଯେଉଁଟାକି ମୁଁ କରିପାରିନି ଭିଡ଼ିଓଟି। ଟିକେ କଷି ମାନେ ଯେମିତି ପୁରା ପାଣି ମସଲା ତେଲ ପୁରା ମସଲା ଆଉ ତେଲ ଅଲଗା ହେଇଯିବ ଆଉ ପାଣି ମରିଯିବ। ଦେଖନ୍ତୁ, ପୁରା ମସଲା ଛାଡ଼ି ଆସିଲାଣି ତେଲ। ତ ଏଇ ସମୟରେ ହିଁ ମୁଁ ଏଠି ଆଡ଼୍ କରୁଛି ମୋର ଗୋଟେ ନଡ଼ିଆକୁ, ମାନେ ତା'ର ପ୍ୟୁରି ବାହାର କରିଥିଲି ରସ। ତ ଏଇ ସମୟରେ ନଡ଼ିଆ ରସକୁ ଆଡ଼୍ କରିଦେଇକିନା ତାକୁ କିଛି ସମୟ ପାଇଁ ଆମେ ଢାଙ୍କୁଣୀ ଦେଇଦେବା, ଯେମିତି ଟିକେ ସିଝିଯିବ, ତା କଞ୍ଚା ନଡ଼ିଆର ମାନେ ସ୍ମେଲଟା ବାହାରିଯିବ। ତାପରେ ଆଡ଼୍ କରିବା ଆପଣଙ୍କ ହିସାବରେ ପାଣି। ଆପଣମାନେ ଟିକେ ପୁରା କ୍ରିମି କ୍ରିମି ଚାହୁଁଛନ୍ତି କି ଝୋଳ ଟାଇପ୍ର ଚାହୁଁଛନ୍ତି, ସେଇ ହିସାବରେ ଆପଣମାନେ ପାଣି ଆଡ଼୍ କରିପାରିବେ। ମୁଁ ଭାତ ସହିତ ଖାଇବା ପାଇଁ ଚାହୁଁଛି, ତ ସେଥିପାଇଁ ମୁଁ ଟିକେ ପାଣି ମାନେ ଝୋଳ ରଖିବା ପାଇଁ ଚାହୁଁଛି। ତ ସେଥିପାଇଁ ପାଣି ଆଡ଼୍ କରିସାରିଲା ପରେ, ପାଣି ଫୁଟିଲା ପରେ ମୁଁ ଆଡ଼୍ କରିଦେଇଥିଲି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ପକାଇକିନା କିଛି ସମୟ ଫୁଟି ଦେଇ ସାରିଲା ପରେ ମୁଁ ଆଡ଼୍ କରିଦେଇଛି ଆମର ଧଣିଆ ପତ୍ର। ତାକୁ ଟିକେ ଫୁଟେଇ ଦେଇକିନା ଆମର ଏଠି ଗ୍ୟାସ୍ ଟିକେ ଅଫ୍ କରିଦେବା। ଆମର ରେଡ଼ି ହେଇଗଲା ନଡ଼ିଆ ରସ ଚିଙ୍ଗୁଡ଼ି। ବହୁତ ଜୁସି ଆଉ ବହୁତ ଟେଷ୍ଟି ମଧ୍ୟ। ଗରମା ଗରମ ପରସି ଦିଅନ୍ତୁ ଭାତ ସହିତ, ନହେଲେ ରୁଟି ସହିତ। ଦେଖୁନାହାନ୍ତି, ଝୋଳଟି କେତେ କ୍ରିମି କ୍ରିମି ଆଉ ଚିଙ୍ଗୁଡ଼ିଟି କେତେ ଜୁସି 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 ଲାଗୁଛି ନା? ତରକାରୀ ତ କେତେ କଲରଫୁଲ୍ ବି ଦେଖାଯାଉଛି। ଘରେ ଏମିତି ଥରେ ବନେଇକିନା ଖୁଆନ୍ତୁ, ଆପଣଙ୍କ ପ୍ରଶଂସା କରିବାରେ କେହି ବି ଥକିବେନି। ମୋର ରେସିପି ଯଦି ପସନ୍ଦ ଆସିଥାଏ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି।